ମିଶ୍ରଣ ପର୍ବର ଯିଏ ମୁଖ୍ୟ ଆକର୍ଷଣ ରହିଛନ୍ତି ସେ ହେଉଛନ୍ତି ଶ୍ରୀ ବିଦ୍ୟାଧର ଦେହୁରୀ ମହୋଦୟ। ଗୋଟେ କର୍ତ୍ତାଳି ସହିତ ତାଙ୍କୁ ସ୍ୱାଗତ କରିବା। ଶ୍ରୀ ବିଦ୍ୟାଧର ଦେହୁରୀ ମହୋଦୟ ସେ ପୂର୍ବତନ ସାଧାରଣ ସମ୍ପାଦକ ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା, ଉପାଧ୍ୟକ୍ଷ ଆଦିବାସୀ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା, ପୂର୍ବତନ ପରିଷଦ ସଭ୍ୟ ଭୁବନେଶ୍ୱର ମହାନଗର ନିଗମ ଏକ୍ସ କର୍ପୋରେସନ 1997, ସ୍ୱାଧୀନ ବିଧାୟକ ପ୍ରାର୍ଥୀ କେନ୍ଦୁଝର 2004, ବିଧାୟକ ପ୍ରାର୍ଥୀ ଭାରତୀୟ ଜାତୀୟ କଂଗ୍ରେସ 2009 ସଦର କେଉଁଝର, ବିଧାୟକ ପ୍ରାର୍ଥୀ ଭାରତୀୟ ଜାତୀୟ କଂଗ୍ରେସ 2019 ସଦର କେନ୍ଦୁଝର, ସାମାଜିକ ସଂଗଠନର ରାଜ୍ୟ ସଭାପତି ଅଛନ୍ତି ସମର ସଂଘ ଓଡ଼ିଶାର, ପ୍ରତିଷ୍ଠାତା ଅଛନ୍ତି ଅଧ୍ୟକ୍ଷ ଆମ୍ବେଦକର ମିଶନ ଓଡ଼ିଶା, ରାଜ୍ୟ ସଭାପତି ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ଓଡ଼ିଶା ଏବଂ ନେତୃତ୍ୱ ନେଇ ଆସୁଛନ୍ତି ଓଡ଼ିଶାର ଅନେକ ସାମାଜିକ ସଂଗଠନର। ଆମେ ଏହି ସମୟରେ ଶ୍ରୀ ବିଦ୍ୟାଧର ଦେହୁରୀ ମହୋଦୟଙ୍କୁ ସ୍ୱାଗତ କରୁଛୁ ବିଜୁ ଜନତା ଦଳକୁ। ଗୋଟେ ଜୋର କର୍ତ୍ତାଳି ହୋଇଯାଉ ଶ୍ରୀ ବିଦ୍ୟାଧର ଦେହୁରୀ, ତାଙ୍କର ସହିତ ଯେଉଁ ନେତୃମଣ୍ଡଳୀ ଆସିଛନ୍ତି ଏ ସମସ୍ତ ନେତୃମଣ୍ଡଳୀ ଆଜି ଯେଉଁ ଜଏନିଂ ହେଉଛି ଏଇଟା ଆମ ଦଳର ବରିଷ୍ଠ ନେତା ବିଜୁ ଜନତା ଦଳର ଯିଏ ଭୁବନେଶ୍ୱର ଜିଲ୍ଲାର ସଭାପତି ଅଛନ୍ତି, ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ମାନ୍ୟବର ବିଧାୟକ ଶ୍ରୀ ବାବୁ ରାଉତଙ୍କର ମାଧ୍ୟମରେ ହେଉଛି ଏବଂ ଆମେ ଧନ୍ୟବାଦ ଦେଉଛୁ ତାଙ୍କର ଯୋଗଦାନ ପାଇଁ, ତାଙ୍କର ସମର୍ଥନ ପାଇଁ, ତାଙ୍କର ସବୁ କଣ୍ଟ୍ରିବ୍ୟୁସନ୍ ପାଇଁ। ଆମେ ଯେଉଁ ଗଣସଂଗଠନ ଗୁଡ଼ିକ ଆଜି ବିଜୁ ପରିବାରରେ ସାମିଲ ହେଲୁ, ଆମେ ଏଇଥିପାଇଁ ସାମିଲ ହେଇଛୁ ଆଜି ଯେତେବେଳେ ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଗତିର ପଥ ଗଢ଼ି ଚାଲିଛି ଏବଂ ଯେତେବେଳେ ଦଳିତ ଆଦିବାସୀ ପିଛିଡ଼ା ବର୍ଗ ଏବଂ ସଂଖ୍ୟାଲଘୁ ଲୋକମାନେ ଗୋଟିଏ ପ୍ରକାର ସୁରକ୍ଷିତ ଅଛନ୍ତି, ସ୍ୱାବଲମ୍ବନଶୀଳ ହେବାରେ ଲାଗିଛନ୍ତି, ମୁକ୍ତି ପାଇବାରେ ଲାଗିଛନ୍ତି, ସେତିକି ବେଳେ ଆଉ ଗୋଟେ ପଟେ ଏକ ବିନାଶର କଳାବାଦଲ ସମଗ୍ର ଭାରତବର୍ଷକୁ ଛାଇ ଯିବାରେ ଲାଗିଛି। ଆମର ଯେଉଁ ସମ୍ବିଧାନ ବଦଳି ଯିବାର କଥା ଅଛି ଏବଂ ଆମର ଯେଉଁ ସଂରକ୍ଷଣକୁ ଉଚ୍ଛେଦ କରାଯିବାର କଥା ଅଛି ଏବଂ ଆମ ସମାଜର ସୁରକ୍ଷା ପାଇଁ ଆମେ ଯେତେବେଳେ ଏକ ସୁରକ୍ଷିତ ପୃଷ୍ଠଭୂମି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଜନଦଳ ନେତା ଯିଏକି ଏଭଳି ଏକ ନେତୃତ୍ୱ ଦେଇଛନ୍ତି ଓଡ଼ିଶା, ତାଙ୍କ ସହିତ ସାମିଲ ହେଇ ତାଙ୍କର ନେତୃତ୍ୱକୁ ଆହୁରି ଦୃଢ଼ କରିବା ପାଇଁ ଏବଂ ଆଗାମୀ ଭବିଷ୍ୟତରେ ଏକ ସୈନିକ ରୂପରେ ତାଙ୍କର ହାତକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ ଆଜି ସମସ୍ତେ ବିଜୁ ପରିବାର ସହିତ ସାମିଲ ହେଇଛୁ। ଏଣୁ ପୁନର୍ବାର ମୁଁ ମୋ ଯେତେ ସାମାଜିକ ସଂଗଠନ ଓଡ଼ିଶାରେ କାର୍ଯ୍ୟକ୍ରମ କରୁଥିଲେ ସମସ୍ତଙ୍କ ତରଫରୁ ବିଜୁ ପରିବାରକୁ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।